ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟାରୁ ତ ହିଁ ଆର ଦିନ ପର୍ଯ୍ୟନ୍ତ ଖବର ସବୁ ସମୟର ଆପଣଙ୍କ ପାଖରେ ପହଞ୍ଚାଉଛୁ ଆମେ ଆପଣଙ୍କ ଆଖପାଖର ଛୋଟ ବଡ଼ ସବୁ ଖବର ଆଞ୍ଚଳିକ ସମ୍ବାଦର ସନ୍ଧ୍ୟା ଖବର ଆପଣଙ୍କ ଖବର ଜାଣିବାର ଏକ ଅନନ୍ୟ ମାଧ୍ୟମ। ନମସ୍କାର, ଆଜି ସନ୍ଧ୍ୟା ଖବର ସହ ମୁଁ ଜ୍ୟୋତିରେଖା। ଆସନ୍ତୁ ଯିବା ଖବର ପର୍ଯ୍ୟାୟକୁ। କବିତା ଭିତରେ କବିର ଆତ୍ମିକ ଅନୁଭବ ଅନେକ ସମୟରେ ପାଠକୀୟତାକୁ ଆପ୍ଲୁତ କରେ। ଜୀବନର ଯୁଗ ଯନ୍ତ୍ରଣାକୁ କବି ଆପଣାର କବିତାରେ ଉତାରି ଦିଏ। ପ୍ରତିଟି ସୃଜନଶୀଳ ସ୍ରଷ୍ଟା ଅତୀତ ସହ ଆଗାମୀକୁ ନେଇ ସାଧନା କରିବା କଥା। ସାଧନାରେ ସ୍ୱର ପ୍ରକାଶିତ କବୟିତ୍ରୀ ଡକ୍ଟର ସୁଧାଂଶୁ ବାଲା ତ୍ରିପାଠୀଙ୍କ କବିତା ସଂକଳନ ପକ୍ଷୀର ପର କବିତା ସଂକଳନରେ ଆଜି ସାମ୍ବାଦିକ ଭବନଠାରେ ଆୟୋଜିତ ଏହି ଲୋକାର୍ପଣ ସମାରୋହରେ ଅଧ୍ୟକ୍ଷତା କରିଥିଲେ ଶିକ୍ଷାବିତ୍ ସନାତନ ଠାକୁର। ଅତିଥି ଭାବେ ଯୋଗ ଦେଇଥିଲେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, କବି ଭାଗିରଥୀ ମିଶ୍ର ଏବଂ କବି ଡାକ୍ତର ମଞ୍ଜୁବାଳା ପଣ୍ଡା। କବୟିତ୍ରୀ ଡକ୍ଟର ସୁଧାଂଶୁ ବାଳା ତ୍ରିପାଠୀ ନିଜର ବକ୍ତବ୍ୟରେ ତାଙ୍କ କାବ୍ୟମୟ ଅଭିବ୍ୟକ୍ତି ଉପସ୍ଥାପନ କରିଥିଲେ। କବିତା ସଂକଳନରୁ 10ଟି କବିତାକୁ ଆବୃତ୍ତି କରିଥିଲେ ରତ୍ନମୟ ତ୍ରିପାଠୀ, ଲିଲି ପଟେଲ, ମୃଗେଶ ବୈଷ୍ଣବ ପାଣିଗ୍ରାହୀ, ଜ୍ୟୋତିରଞ୍ଜନ ମିଶ୍ର, ସ୍ନେହା ପ୍ରତ୍ୟାଶାନନ୍ଦ, ଅଧ୍ୟାପକ କୌତୁକ ପନ୍ଦର, ଗଣେଶ ବାରିକ, ଅଧ୍ୟାପକ ଜଗନ୍ନାଥ ସାହୁ, ନବକିଶୋର ବେହେରା ଓ କସ୍ତୁରୀ ରଥ। କବିତା ଭିତରେ ଅନେକ ସମ୍ଭାବନା ଓ ନୂତନତା ଥିବା ତଥା ସହୃଦୟତା ସହ କବିତାକୁ ଅନୁଭବ କରିବାକୁ ଆହ୍ୱାନ ଦେଇ କବିତା ସଂକଳନ ସମ୍ପର୍କରେ ସମୀକ୍ଷାତ୍ମକ ଉପସ୍ଥାପନା କରିଥିଲେ କବି ସନ୍ଦୀପ କୁମାର କୁଅଁର। କବିତା ସଂକଳନର ଲୋକାର୍ପଣ ପୂର୍ବରୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ ରଞ୍ଜିତ ମିଶ୍ର। ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କବି ରାଜୀବ ଲୋଚନ ଆଚାର୍ଯ୍ୟ। ଏହି ଅବସରରେ କବିତା ସଂକଳନର ପ୍ରଚ୍ଛଦ, ଅଳଙ୍କରଣ ଓ ଅନ୍ୟ ସହଯୋଗୀ ଲଲାଟେନ୍ଦୁ ପଟ୍ଟନାୟକ, ବାସୁଦେବ ମେହେରଙ୍କୁ ସମ୍ମାନିତ କରାଯାଇଥିଲା। କବିତା ସଂକଳନର 10ଟି କବିତା ଶୁଣିସାରିଲା ପରେ ଯେଉଁ ନିଖାତକ ଆପଣମାନେ ଏତେ ବଡ଼ ପର୍ଯ୍ୟନ୍ତ ପାଇଛନ୍ତି, ମୁଁ ଟିକେ ସେ ମିଠାକୁ ଆଉ ଅଧିକ ମିଠା କରିପାରିବି କବିତା କି କ'ଣ କରିପାରିବି ମୁଁ ଜାଣିନାହିଁ। କିନ୍ତୁ କବିତାକୁ ନେଇ ଏ ଯେଉଁ କାବ୍ୟ ମନସ୍କ ମାନସିକ ସଂସ୍କାରରେ ଉପସ୍ଥାପନ କରିବି ଜଣେ କବିର କବିତା ତାର ଆତ୍ମା ସ୍ୱର, ତାର ଆତ୍ମସ୍ଥ ଭାବର ଝଙ୍କାର। ତଥା ବଲାଙ୍ଗୀର ଶିଶୁ ମଙ୍ଗଳ ସମିତିର ସଦସ୍ୟ ସଦସ୍ୟା ଶ୍ରୀମତୀ ସୁନିତା ତ୍ରିପାଠୀ, ଡକ୍ଟର ଗୋଦାବରୀ ଶ୍ରଥ, ଶ୍ରୀ ବିରଞ୍ଚି ବହିଦାର ଏବଂ YCDର ମୁଖ୍ୟ ଶ୍ରୀ ରାଜେନ୍ଦ୍ର ମେହେର ଯୋଗ ଦେଇଥିଲେ। ଏହି ଦୁଇଦିନିଆ ସମ୍ମେଳନର 18 ବର୍ଷ ପରେ ଆବଶ୍ୟକ କରୁଥିବା ଯତ୍ନ ଏବଂ ସୁରକ୍ଷା ସମ୍ପର୍କରେ 100ଟି କ୍ୟାଲିବର 8ଟି ଜିଲ୍ଲାରୁ ଯୋଗ ଦେଇଥିଲେ। ଶିଶୁ ଯତ୍ନ ସୁରକ୍ଷା ଅନୁଷ୍ଠାନ ଛାଡ଼ିବା ପରେ ଯୁବକ ଯୁବତୀମାନେ ଯତ୍ନ ସୁରକ୍ଷା ଆବଶ୍ୟକ କରୁଥାନ୍ତି। YCDA ଦ୍ୱାରା ପରିଚାଳିତ ଏହି ଓଡ଼ିଶା କ୍ୟାଲିବର ସଂଗଠନଟି ଆଗାମୀ ଦିନମାନଙ୍କରେ କିପରି ଏହା କାର୍ଯ୍ୟକାରୀ କରିବା ସେ ବିଷୟରେ ଆଲୋଚନା ହୋଇଥିଲା। ସମ୍ମେଳନକୁ ଶ୍ରୀ ଅରୁଣ କୁମାର ପ୍ରଧାନ, ସିନିୟର ପ୍ରୋଗ୍ରାମ ମ୍ୟାନେଜର YCDA ପରିଚାଳନା କରିଥିଲେ। ଟିଟିଲାଗଡ଼ ସ୍ଥିତ ଘଣ୍ଟାଶଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ମହିଳା ଶାଖା ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଟିଟିଲାଗଡ଼ର ପରିଚିତ ସ୍ୱେଚ୍ଛାସେବୀ ଶ୍ରୀ ବନମାଲୀ ବେହେରା ଆରମ୍ଭ କରାଇଥିଲେ। ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ପଙ୍କଜ ନାମଦେବ, ସୀତମ ସାଗର ବେଦବାଗ, ସନ୍ତୋଷ ମହାନ୍ତି, ଅମରାନ ଷଡ଼ଙ୍ଗୀ, ରାଜା ଭଗର୍ତ୍ତୀ, ବିଜୟ ମେହେର, ଶିବା ସାହୁ, ବାପି ଡେଭିଡ୍, ବୀରବର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯୁବା ମଞ୍ଚର କେନ୍ଦ୍ରୀୟ ସଂଯୋଜକ ଅଭିଷେକ ଦାସ ଓ ବଲାଙ୍ଗୀର ଜିଲ୍ଲା ସଦସ୍ୟଙ୍କ ଉପସ୍ଥିତିରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ଶିବିରକୁ ସୁଚିସ୍ମିତା ଷଡ଼ଙ୍ଗୀ ଆବାହକତ୍ୱ କରିଥିବା ବେଳେ ଆଲୋକ ସାହୁ, ବିଜୟାନନ୍ଦ ମହାକୁର, ରିଙ୍କି ମେହେର, ଗଣେଶ ପ୍ରଧାନ, ଖଗେଶ୍ୱର ପ୍ରଧାନ, ମିହିର ସେନ ଭୁଏ ଏବଂ DAV କଲେଜ NCC ଛାତ୍ରଛାତ୍ରୀ ଶୃଙ୍ଖଳା ବ୍ୟବସ୍ଥା ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ଏବଂ ଅତିଥିମାନଙ୍କୁ ଚାରାଗଛ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।